ସକାଳୁ ସୂର୍ଯ୍ୟ ଉଇଁବା ଆଗରୁ ବାହାରି ପଡ଼ିଲୁ ଭଞ୍ଜନଗର। ବାପା ବୋଉ ଭାଇ ଭଉଣୀଙ୍କ ସମସ୍ତଙ୍କ ମନ ଦୁଃଖ, କାହିଁକିନା ପାଖାପାଖି 2 ମାସ ପରେ ଆମେ ରିଟର୍ଣ୍ଣ କରୁଛୁ। ବୋଉର କାନ୍ଦ କାନ୍ଦ ମୁହଁ ଆଉ ଆଖିର ଯେଉଁ ଲୁହ ଗୁଡ଼ାକ ଦେଖିକି ତା ଆଖି ସହିତ ଆଖି ମିଶେଇକି ଦେଖିବା ପାଇଁ ସାହସ ହେଲାନି। ମୁହଁକୁ ପଛକୁ ଫେରି ନେଇକି ମନ ଭିତରେ ମୋ କୋହଟାକୁ ଚାପି ଦେଇକି ବାହାରି ଗଲି। ଭାଇ ଆସିଲା ଛାଡ଼ିବା ପାଇଁ ଖଣ୍ଡଗିରି। ସେଠି ବସ୍କୁ ଅପେକ୍ଷା କଲାବେଳେ ଭାବୁଥିଲି କି ଏମିତି କିଛି ହୁଅନ୍ତା ହଜବେଣ୍ଡ ପୁଣି କୁହନ୍ତି କି ନାହିଁ ତମେ ରହିଯାଅ, ମୁଁ ମାସେ ପରେ ଆସିବି ତମକୁ ଆଉ ଝିଅକୁ ନେବା ପାଇଁ। ଫାଇନାଲି ବସ୍ ଆସିକି ପହଞ୍ଚିଲା, ବସ୍ରେ ଉଠିଲୁ। ଭାଇ ବି କିଛି କ'ଣ କହିବ କ'ଣ ନାହିଁ, ଝିଅକୁ ଗେଲ କରିକି ସେ ପଳେଇଲା। ଝିଅ ସକାଳୁ ଶୋଇଥିଲା, ମୁଁ ତାକୁ ଉଠେଇକି ନେଇ ଆସିଛି। ସିଏ ବସ୍ରେ ମାନେ ଆଶ୍ଚର୍ଯ୍ୟ ହେଇକି ଦେଖୁଛି କୁଆଡ଼େ ପଳେଇ ଆସିଛି ସକାଳୁ ଏତେ ଜଲ୍ଦି। କ'ଣ କରିବ, ଖାଇବାକୁ ଇଚ୍ଛା ହେଉନଥାଏ, କିଛି ନାହିଁ। ମୋତେ ବି ମାନେ ମନଟା ବହୁତ ଭାରି ଲାଗୁଥାଏ। ଭାବୁଥିଲି ଆମେ ଝିଅମାନଙ୍କ ସହିତ କାହିଁକି ଏମିତି ହେଉଛି, ସବୁବେଳେ ବାପ ଘରଠୁ ଅଲଗା ହେଇକି ଆମେ କ'ଣ ପାଇଁ ଶାଶୁ ଘରକୁ ଯାଉଛୁ। ଦେଖୁ ଦେଖୁ ଖଣ୍ଡଗିରି, କଳିଙ୍ଗ ବିହାର, ଖୋର୍ଦ୍ଧା, ନୟାଗଡ଼ ଦେଇକି ପହଞ୍ଚିଗଲୁ କେଉଁଠି ନା ଫାଇନାଲି ଭଞ୍ଜନଗର ବସ୍ଷ୍ଟାଣ୍ଡରେ। ଆଉ ସେଠି ଆଉ କିଛି ପଛକୁ ଫେରିବାର ମାନେ ନଥିଲା। ଜାଣିଥିଲି କ୍ୱାର୍ଟର ଯିବି, ରହିବି, ପୁଣି କେବେ ଆସିବି ନ ଆସିବି ସେଇଟା ତ ଜଣା ନାହିଁ। କିନ୍ତୁ କ'ଣ କରିବୁ, ଏଇଟା ତ ସମୟର ମାନେ ଯେଉଁଟା ସଂସାର ଆମେ କହୁଛେ ସେଇ ଜିନିଷ ହେଉଛି ଏଇଟା। କେଉଁଠି କ'ଣ ଭଗବାନ ବୋଧେ ଟିକେ ଆମ ଝିଅମାନଙ୍କ ଭାଗ୍ୟଟାକୁ ଟିକେ ଭଲସେ ବୁଝିପାରିଲେନି, ସେଥିପାଇଁ ସବୁବେଳେ ଏମିତି ହିଁ ହୁଏ। କ୍ୱାର୍ଟରରେ ପହଞ୍ଚିଲା ପରେ ନିଜର ଦୁଃଖଟାକୁ ଆଉ କାହା ପାଖରେ ଦେଖେଇବି, କାହାକୁ କହିବି ହୁଏନି। କାହିଁକି ଆମ ଝିଅମାନଙ୍କ ସହିତ ଏମିତି